ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବୁଟ ଡାଲି ଜହ୍ନି ଆଳୁ କଷା ଗୋଟେ ଏଠି ମୁଁ ନୂଆ ବୁଟ ଉପାୟରେ। ଡାଲିକୁ ଗୋଟେ କପ୍ ପାଖାପାଖି ନେଇଯାଇଛି। ତାକୁ ଭଲ ଭାବରେ ଏବେ ଧୋଇ ନେବା। ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଏବେ ସେ ପ୍ରେସରରେ ପକାଇ ନେବା। ପାଣି, ବୁଟ ଡାଲି, ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକି ତାକୁ 50% ତାକୁ ସିଝେଇ ନେବା। 50% ସିଝିଗଲା ପରେ ସେଥିରେ କଟା ହେଇକି ରଖାଯାଇଥିବା ଆଳୁକୁ ପକାଇ ନେବା। ପକାଇକି ତାକୁ ପୁଣି ସିଟି ମାରିବାକୁ ଛାଡ଼ିଦେବା। 80% ସିଝିବାକୁ ତାକୁ ଛାଡ଼ି ନେବା। 80% ସିଝିଗଲା ପରେ ଏଠି ଆମେ ମସଲା ରସୁଣ, ପ୍ରସ୍ତୁତ ଅଦା, କରିବା। କଟା ଏଠି ହେଇକି ମୁଁ ରଖିଥିବା କିଛି ପିଆଜ ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ନେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା ଗୋଟେ। ଏବେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ଏଠି କରେଇ ସର୍ବପ୍ରଥମେ ନେଇଯିବା। କରେଇ ତାତିଗଲା ପରେ ସେଥିରେ ତେଲ, ମୁଁ ଏଠି ରିଫାଇନ୍ ତେଲ ନେଇଛି, ତେଲ ପକାଇ ନେବା। ସେଥିରେ ତେଜପତ୍ର ପକାଇ ନେବା। କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ସେଥିରେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମନେ ରଖିବେ ଯେ ଯେତେବେଳେ ବି ଅଦା ରସୁଣ ପେଷ୍ଟ ପକାଇବେ, 5 ମିନିଟ୍ ତାକୁ ଆଗ କଷିବା, ଯାହାଦ୍ୱାରା କି ରସୁଣର ଟିକେ କଞ୍ଚା ସ୍ମେଲ୍ ପଳାଇବ। ତାପରେ ଯାଇକି ଶୁଖିଲା ମସଲା ପକାଇବା। ଏଠି ରସୁଣର 5 ମିନିଟ୍ କଷି ସାରିଲାଣି। ଏବେ ମୁଁ ଶୁଖିଲା ମସଲା ପକାଇ ନେବା। ଏଠି ଏବେ ହଳଦୀ, ଯେହେତୁ ମୁଁ ବୁଟ ଡାଲି ସିଝେଇଲା ବେଳେ ହଳଦୀ ପକାଇଥିଲି, ତ ମୁଁ ଏଠି ଅଳ୍ପ ହଳଦୀ ନେଇଛି। କାଶ୍ମୀରୀ ଲଙ୍କା କଲର୍ ପାଇଁ, ମିଟ୍ ମସଲା ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ, ସାଧା ପାଉଡ଼ର ମାନେ କରି ମସଲା, ଆଉ ଧନିଆ ଗୁଣ୍ଡ ଆଉ ଲୁଣ, ବଟା ହେଇକି ରଖା ହେଇଥିବା ପିଆଜ, ଟମାଟୋକୁ ପକାଇ ତାକୁ ଭଲ ଭାବରେ ତାକୁ କଷି ଭଲ ନେବା। ଭାବରେ କଷି ନେବା, ଯାହାଦ୍ୱାରା କି ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ମୋ ମସଲା କଷି ହେଇଗଲାଣି। ସେଥିରେ ଏବେ କଟା ହେଇକି ରଖା ହେଇଥିବା ଜହ୍ନିକୁ ପକାଇ ନେବା। ଜହ୍ନି ସହିତ ବୁଟ ଡାଲି, ଆଳୁକୁ ବି, ସିଝା ଆଳୁ ବି ପକାଇ ନେବା। ପକାଇକି ତା ଜହ୍ନିର ପାଣି ବାହାରିବା ଯାଏ ତାକୁ ମାନେ କଷି ନେବା ଅଳ୍ପ ସମୟ। ଏଇଠି ଜହ୍ନିର ମାନେ 5ରୁ 10 ମିନିଟ୍ ପାଖାପାଖି କଷି ନେବା, ଯାହାଦ୍ୱାରା କି ସବୁ ମସଲା ପରିବା ଦେହରେ ମିଶିଯିବ। ଏଇଠି ଜହ୍ନିର ପାଣି ଛାଡ଼ି ସାରିଲାଣି ଆଉ ବାସ୍ନା ବି ବହୁତ ଭଲ ଦେଉଛି। ଏବେ ଯେତିକି ପାଣି ଆବଶ୍ୟକ ସେତିକି ଉଷୁମ ପାଣି ବି ପକାଇଦେବା। ଉଷୁମ ପାଣି, ଥଣ୍ଡା ପାଣି ପକାଇଲେ ପାଣିଚିଆ ଲାଗେ, ତ ଉଷୁମ ପାଣି ପକାଇଲେ ବେଟର୍। ତ ଏଠି ପାଣି ବି ପକାଇକି ତାକୁ ଘୋଡ଼େଇକି ଭଲ ଭାବରେ ସିଝିବାକୁ ଛାଡ଼ି ନେବା। ଜହ୍ନିଟା ଆମର ସିଝିବ ଟିକେ ଆଉ ବୁଟ ଡାଲି ବି ଯେତିକି ପରସେଣ୍ଟ, 20% ସିଝିଯିବ। ଏଇଠି ଆମ ତରକାରୀ ହେଇଗଲାଣି। ଏବେ ଗରମ ମସଲା, କସ୍ତୁରୀ ମେଥିକୁ ପକାଇ, ଯାହାଦ୍ୱାରା କି କସ୍ତୁରୀ ମେଥିକୁ ପକାଇବା ଦ୍ୱାରା ବହୁତ ଭଲ ଆପଣମାନେ ବାସ୍ନା ହୁଏ। ନିଶ୍ଚିନ୍ତ ଘରେ ପ୍ରସ୍ତୁତ ଏଠି କରନ୍ତୁ। ଆମ ଭାତ ତରକାରୀ ରୁଟି ରେଡ଼ି ସହିତ ଖାଇବାକୁ ପ୍ରସ୍ତୁତ ବହୁତ ବଢ଼ିଆ ହେଇଗଲାଣି।